ବାସ୍ତବିକ ତ୍ରିଲୋଚନ କାନୁନଗୋଙ୍କ ଯେଉଁ ଦେହାନ୍ତ ହେଲା, ଇଏ ଖାଲି ଏ ମାଟି ପାଇଁ, ମା ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୋତେ ଯେତେବେଳେ ବୟସ 8 ବର୍ଷ ବୟସ, ମୁଁ ସେଇ ବୟସରୁ ତାଙ୍କୁ ଜାଣିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିଷୟରେ କହିବା ମୋ ପାଇଁ ଗୋଟେ ଧୃଷ୍ଟାମି ହେବ। ସିଏ ଥିଲେ ମୋର ପିତୃ ସଦୃଶ। ପ୍ରତ୍ୟେକ ଜିନିଷରେ ଯେତେବେଳେ ମୁଁ ଚାକିରି କର୍ମ କ୍ଷେତ୍ରରେ, ସେ ଏଗ୍ରି କୃଷି ବିଷୟରେ ବହୁତ ମୋ ସହିତ ଆଲୋଚନା କରନ୍ତି ଏବଂ ସେ ଆଲୋଚନାରେ ତାଙ୍କଠୁ ବହୁତ ଜିନିଷ ମୁଁ ଶିଖିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ, 2008 ମସିହାରେ ଯେଉଁ ବନ୍ୟା ହୁଏ, ସେ ବନ୍ୟାରେ ନଦୀ ବନ୍ଧ କେମିତି ଭାଙ୍ଗେ, ନଦୀର ସ୍ରୋତ କ'ଣ, ସେ ବିଷୟରେ ମୋତେ ବହୁତ ବୁଝେଇଥିଲେ। 3 ଦିନ କାଳ ବୁଲେଇଥିଲେ, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ। ଆଉ ସବୁଠୁ ଅପୂରଣୀୟ କ୍ଷତି ବ୍ୟକ୍ତିଗତ ଭାବେ ମୋର ହେଇଛି ଏବଂ ଏ ମାଟି ମାର ବି ହେଇଛି, ଏ ଅଞ୍ଚଳବାସୀଙ୍କର ହେଇଛି। ତାଙ୍କ ବିଷୟରେ ସେ ଯେଉଁ 13th finance committee, ଆଜି ଦିନରେ ଯେଉଁ ଗୋବିନ୍ଦପୁର ନିର୍ବାଚନର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ସେ ଯେତେବେଳେ 13th finance commissioner chairman ଥିଲେ, ତାଙ୍କର ସୁପାରିଶରେ ଆଜି ଆମ ଯାହାର ନା ବର୍ତ୍ତମାନ ନିଆଳି ହେଇଛି, କଣ୍ଟାପଡ଼ା, ନିଆଳି, ବାରଙ୍ଗ ବ୍ଲକ, ସ୍ପେସିଫିକ୍ ଏଇ ତିନୋଟି ବ୍ଲକର ଆଜି ଉନ୍ନତି ତାଙ୍କରି କରକଲମରେ ହେଇଛି, ଯେଉଁଟାକି ଲିପିବଦ୍ଧ ହେଇଥିଲା 13th finance କମିଶନରେ। ଆଉ ତାଙ୍କର କଟକ ସହର ଚେୟାରମ୍ୟାନ୍ ସବୁଠୁ ବଡ଼ ଅବଦାନ ଥିଲା ମଶା ଦମନ, ଯେଉଁଟାକି ସମଗ୍ର ଭାରତ ପାଇଁ ଗୋଟେ ଆଦର୍ଶ ଥିଲା। ଆଉ ଗୋଟେ ବଡ଼ ଜିନିଷ ଥିଲା, ଏମ୍ପି ହିସାବରେ ତାଙ୍କର ଯେଉଁ ଥିଲେ ପାର୍ଲାମେଣ୍ଟରେ 2004 ମସିହା ପର୍ଯ୍ୟନ୍ତ, ଯେଉଁ କୋଇଲା ନୀତି ଆସିଲା, ଯେଉଁ ପ୍ରଣୟ ହେଲା, ତାଙ୍କ ସବୁଠୁ ଅବଦାନ ସେଇଟା ଥିଲା। ସାଧାରଣ ଲୋକ ଜାଣିନାହାନ୍ତି। ଆଉ ଯେଉଁ ଆଜି ଯେଉଁ ରାସ୍ତାଘାଟ ଦେଖୁଛେ, ତାର ସେ ନକ୍ସା କରିଥିଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା କେନାଲରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ କେମିତି ପାଣି ଯିବ, ସେଇଟା ସବୁଠୁ ତାଙ୍କର ଲକ୍ଷ୍ୟ। ଚାଷୀଙ୍କ ପାଇଁ କେମିତି କ'ଣ କରିହେବ, ସେ ବହୁତ ଚିନ୍ତା କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଲୋକମାନେ ତ ବୁଝିପାରନ୍ତି ନାହିଁ। ସେ ଯେଉଁ ଇକୋନୋମିକ୍ସ କଥା କୁହନ୍ତି, ସାଧାରଣ ଲୋକ ବୁଝିବା ଟିକେ କଷ୍ଟ। କିନ୍ତୁ ତାଙ୍କର ଯେଉଁ ଇକୋନୋମିକାଲ ଥଟ୍ର ଯେଉଁ ପ୍ରଭାବ ବ୍ୟୁରୋକ୍ରାଟ୍ସମାନଙ୍କ ଉପରେ ବହୁତ ପଡ଼େ ଏବଂ ତାହା ମଧ୍ୟ ଅବସ୍ଥା ପ୍ରତିଫଳନ ହୁଏ ଏବଂ ତାର ସୁଫଳ ପ୍ରତି ଓଡ଼ିଶାର ପ୍ରତି ଲୋକମାନେ ଅନୁଭବ କରନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସୁଖ, ସମୃଦ୍ଧି, ଶାନ୍ତିମୟ ଦିଅନ୍ତୁ। ଜୟ ଜଗନ୍ନାଥ।